गवर्नमेंट एम्प्लॉय न्यूज चैनल को आपण मानक स्वागत। तेबे गोटे ऑफिस मेमोरेंडम गोटे रिलीज होची जोटा कि 27 नवंबर रे रिलीज होची जोटा कोन पई कि आपण मानक जानिबा बहुत जरूरी काहे कि ना एटा डीपीसी पई कि आपणकर हेची जोटा कि डिपार्टमेंटल प्रमोशन कमिटी ओके जोटरे कि आपण मानक प्रमोशन पई कि जो आपणकर बसिबो जो सीनियरिटी लिस्ट बाहरिबो आपणकर प्रमोशन हबो सेतरे कि तो सेतरे गवर्नमेंट गोटे कोन कहिसंती जे सेतरे कि जदि आपण मानयंतु प्रमोशन पाया पई चाहुचंती ताले आपणकर ସେଥିରେ କି ମ୍ୟାଣ୍ଡେଟୋରୀ ହଉଛି ଆପଣଙ୍କର ପ୍ରପର୍ଟି ରିଟର୍ନ ଫିଲ୍ଅପ୍ କରିବାଟା। ଓକେ ଯଦି ଆପଣ ପ୍ରପର୍ଟି ରିଟର୍ନ ଫିଲ୍ଅପ୍ କରିଛନ୍ତି ତାହେଲେ ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ କିନ୍ତୁ ଆପଣ ଯଦି କରିନାହାନ୍ତି ତାହେଲେ ଆପଣ ବି ଏବେ ଆପଣ ମୁଁ ଅଲରେଡି ଭିଡିଓ ମୋର ଗୋଟେ ଅଛି ଯେ ପ୍ରୋସେସ କଣ ଦେଇଛି ସେଥିରେ କେମିତି ପ୍ରପର୍ଟି ରିଟର୍ନ ଫିଲ୍ଅପ୍ କରିପାରିବେ ତ ସେ ଭିଡିଓଟାକୁ ବି ଭଲସେ ଦେଖନ୍ତୁ ଓକେ ତ ଏଥିରେ କି ଆପଣ କୋଉ କୋଉ ଜିନିଷ କେୟାରଫୁଲ ଏକ୍ସାମିନ କରାଯିବ ଯୋଉଟା କି ଆପଣଙ୍କର प्रमोशन पाइबा ପାଇଁ କି ତ ତା ଉପରେ ଗୋଟେ କ୍ଲାରିଫିକେସନ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଇସ୍ୟୁ କରିଛନ୍ତି ଯୋଉଥିରେ କି ଆପଣଙ୍କର ଏଜ પર ଓଡିଶା ସିଭିଲ ସର୍ଭିସେସ କମିଶନ ଯୋଉ ଆପଣଙ୍କର ସିଭିଲ ସର୍ଭିସେସ ଅଛି ରୁଲ୍ସ ଅଛି 1992 ସେଥିରେ କୁହାଯାଇଛି କି ଆପଣଙ୍କର ଯୋଉ ପ୍ରମୋସନ ହବ ସେଟା ମେରିଟ ବେସିସ ରେ କି ହବ ଓକେ ସେଟା ସିନିୟରିଟି ବେସିସ ରେ କି ହବ ଯୋଉଟା କି ମେରିଟ ବେସିସ ରେ କି ଆଉ ଯଦି ମାନିୟନ୍ତୁ ଆପଣ ସବମିଟ କରିନାହାନ୍ତି ଆପଣଙ୍କର ଅପ ଟୁ ଡେଟ୍ ଯୋଉ ପ୍ରପର୍ଟି ରିଟର୍ନ ଆପଣ ସବମିଟ କରିନାହାନ୍ତି ଡିପିସି ଟାଇମ ପର୍ଯ୍ୟନ୍ତ ତ ସେଇଟାକୁ ଆପଣ ନଟ୍ ସୁଇଟେବଲ ଫର ପ୍ରମୋସନ ବୋଲିକା ମନାଯିବ ଓକେ ଯଦି ଆପଣ ଜାଣିନାହାନ୍ତି ଭରି ନାହାନ୍ତି ତ ଏବେ ଯାଆନ୍ତୁ ସାଙ୍ଗେ ସାଙ୍ଗେ ଭରନ୍ତୁ ଓକେ ଆଉ ଗୋଟେ କଥା ଜାଣି ଦିଅନ୍ତୁ ଯୋଉ ଡିପିସି ରହିବ ସେଇଟା ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ ଯୋଉ ହବ ଆପଣଙ୍କ ଏଲିଜିବିଲିଟି ଅନୁସାରେ ହବ ଓକେ ଯୋଉମାନେ କି ପ୍ରପର୍ଟି ରିଟର୍ନ ର ରିକ୍ୱାରମେଣ୍ଟ ଫୁଲଫିଲ କରିଥିବେ ଓକେ ଆଉ ଯଦି ବି ମାନିୟନ୍ତୁ ଆପଣଙ୍କର ଡିପିସି ଷ୍ଟାର୍ଟିଂ ଯାଏଁ ଆପଣଙ୍କର ଭରି ନାହାନ୍ତି ଆପଣ ତାହେଲେ ସେଥିରେ କି ଆପଣ ଭାବୁଛନ୍ତି କି ଯେ ଆପଣଙ୍କର ନାହିଁ ଆପଣଙ୍କ ପାଇଁ କି ଗୋଟେ ସିଟ୍ ଫିଲ୍ଅପ ଭ୍ୟାକେଣ୍ଟ ରହିବ ନାହିଁ ସେମିତି ହବନି ସେଠି କ୍ଲିୟରଲି ମେନସନ କରିଛି କି କିଛି ବି ଭ୍ୟାକେନ୍ସି ଆପଣଙ୍କର କି ରିଜର୍ଭେସନ ହଉ କିମ୍ବା ଫିଲ୍ଅପ ନ କରିକି ଆପଣଙ୍କୁ ରଖାଯିବ ନାହିଁ ଓକେ ଆପଣ ଯଦି ସବମିଟ କରିପାରିଲେନି ତା ଡେଟରେ କି ପ୍ରପର୍ଟି ରିଟର୍ଣ୍ଣ ତାହେଲେ ଆପଣଙ୍କର ଯଦି ଆପଣଙ୍କର ପ୍ରମୋସନ ଯୋଉ ପାଇବାର ଥିବ ସେଇଟା ଆପଣ ଲୁଜ କରିଦେବେ ଆପଣ ଆଉ ସେଥିରେ କି ପ୍ରମୋସନ ପାଇବେ ନାହିଁ ଓକେ ଯଦି ମାନିୟନ୍ତୁ କି କୋଉ ଡିଫଲ୍ଟ ଏମ୍ପ୍ଲୟି ଯୋଉମାନେ କି ଅଛନ୍ତି ତ ସେମାନେ ମାନିୟନ୍ତୁ ପ୍ରପର୍ଟି ରିଟର୍ନ ବି ଦେଇଦେଲେ ଆପଣଙ୍କର ଡିପିସି ସରିଲା ପରେ ବି ଆପଣଙ୍କୁ ଗୋଟେ ଗ୍ରେସ୍ ପିରିୟଡ ଦିଆଯାଇଥିବ ଆପଣଙ୍କୁ ତ ତା ଭିତରେ ଯଦି ଆପଣ ଦେଇଦେଲେ ଆଉ ସେଇଟା ବି ଯଦି ସୁଇଟେବଲ ହେଲା ଆପଣ ପ୍ରମୋସନ ପାଇଁ ଯଦି ସୁଇଟେବଲ ଅଛନ୍ତି ତାହେଲେ ଆପଣଙ୍କର ଯୋଉ ପ୍ରମୋସନ ଟାକୁ ସେଇଟା ନେକ୍ସଟ ଯୋଉ ଆପଣ ଡିପିସି ବନିବ ସେ ଟାଇମ ରେ କି ଆପଣଙ୍କ କେବଳ ହବ ଏ ଡିପିସି ରେ ହବନି ଆପଣଙ୍କର ଓକେ ନେକ୍ସଟ ଡିପିସି ରେ ହବ ଓକେ ଆଉ ସେଥିରେ କଣ କରାଯିବ ନା ଆପଣ ଯୋଉ ଆପଣଙ୍କୁ ଗୋଟେ ଗ୍ରାଣ୍ଟ କରାଯିବ ନ୍ୟାସନାଲ ପ୍ରମୋସନ ଓକେ ତ ଯୋଉ ଡେଟରେ କି ଆପଣ ଜୁନିୟର ମାନେ ପ୍ରମୋସନ ପାଇଥିଲେ ସେଇ ଡେଟରୁ କି ଆପଣଙ୍କର ଗୋଟେ ପ୍ରମୋସନ ଲାଗୁ ହବ ସେଥିରେ କି ଏବଂ ଆପଣଙ୍କର ସିନିୟରିଟି ବି ସେଇ ଅନୁସାରେ ମେଣ୍ଟେନ ରହିବ କିନ୍ତୁ ଯେହେତୁ ଆପଣ ସେଥିରେ କି ଆପଣ ଡିପିସି ଟାଇମ ପର୍ଯ୍ୟନ୍ତ ଆପଣ ଦେଇପାରିଲେନି ତ ଯଦି ଆପଣ ଫେଲ ହଉଛନ୍ତି ତାହେଲେ ଆପଣ ନେକ୍ସଟ ଡିପିଟି ରେ ଯାଇକି ଆପଣଙ୍କର ଡିପିସି ରେ ଯାଇକି ଆପଣଙ୍କର ପ୍ରମୋସନ ଲାଗୁ ହବ ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯୋଉମାନେ ବି ଭିଡିଓକୁ ଦେଖୁଛନ୍ତି ତାଙ୍କର ସାଙ୍ଗସାଥି ଯାହାକୁ ବି ଏ ଭିଡିଓ ସେୟାର କରନ୍ତୁ ଏବଂ ଏଥିରେ କି ଜାଣି ଯାଆନ୍ତୁ କି ଆପଣଙ୍କୁ ପ୍ରପର୍ଟି ରିଟର୍ନ ଭରିବା ନିହାତି ଜରୁରୀ ତ ଆପଣ କେବେ ବି ଫେଲ ହୁଅନ୍ତୁନି ଓକେ ତ ଯଦି ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ ଏଣ୍ଡ କମେଣ୍ଟ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି